ଝିଅମାନେ କୁହନ୍ତି ଗୋଟେ ପୁଅର ଲାଇଫ୍ ବହୁତ ସହଜ ବୋଲି। ସେ ଚାହିଁଲେ ସବୁଆଡ଼େ ବୁଲିପାରିବ, ସବୁ କିଛି କରିପାରିବ। ହେଲେ ସେମାନଙ୍କୁ କିଏ ବୁଝେଇବ? ଗୋଟେ ପୁଅର ଲାଇଫ୍ ଏତେ ବି ଖରାପ ହେଇଥାଏ, ଏଇ ତାକୁ ଗୋଟେ ପୁଅ ହିଁ ବୁଝିପାରେ। ଘରଟା ଟେନସନ୍ ନେଇକି ସେ ଠିକ୍ସେ ଖାଇପାରେନି। ଘରର ଟେନସନ୍ ନେଇକି ରାତିରେ ଠିକ୍ସେ ଶୋଇପାରେନି। ଆଜି ଠିକ୍ ସେହିପରି ମୋର ଅବସ୍ଥା। ନା ରାତିରେ ଆଖିରୁ ନିଦ ହେଉଛି, ନା ଠିକ୍ସେ ଖାଇପାରୁଛି, ନା ସାଙ୍ଗ ସହିତ ବୁଲି ପାରୁଛି। ଯଦି ସାଙ୍ଗମାନଙ୍କ ସହିତ ବୁଲିଲି ତ ଘରେ କହୁଛନ୍ତି କାମ ନାହିଁ, କିଛି ନାହିଁ, ବୁଲୁଛୁ। ଯଦି ଘରେ ରହିଲି କହୁଛନ୍ତି ଘରେ କାହିଁ ବସିଛୁ, କାମ କରିବୁ ଯା। ଯଦି କାମକୁ ଗଲେ କହୁଛନ୍ତି ଏଇ 500 ଟଙ୍କା 300 ଟଙ୍କା ଏଇ କାମ ଗୁଡ଼ା କଲେ କ'ଣ ଘର ଚଳିବ? ସେଥିପାଇଁ ଗୋଟେ ପୁଅର ଲାଇଫ୍ ବହୁତ କଷ୍ଟ ହୋଇଥାଏ। ଗୋଟେ ପୁଅ ହିଁ ବୁଝିବ। ଯଦି ଗୋଟେ ଝିଅ ପାଇଁ ଏଠି ଟାଇମ୍ ଦେବୁ ତ ଲାଇଫ୍ ବର୍ବାଦ ହେଇଯିବ। ଯଦି ଗୋଟେ ଝିଅ ଗୋଟେ କାମ କରିବୁ ତାହେଲେ ଏଠି ଝିଅ ଛାଡ଼ିକିନା ପଳେଇବ। ତ ଆମେ ପୁଅମାନେ ଯେଉଁ ଆଡ଼ୁ ହେଲେ ବି ବର୍ବାଦ ହେଇଥାଉ।